ସାଙ୍ଗମାନେ ଆଜି ଗୋଟିଏ ଛୋଟିଆ ଅକୁଆ କଥା କହିବି। ଦେଖୁନାହାନ୍ତି, ଯେତେବେଳେ ଆପଣମାନଙ୍କର ବନ୍ଧୁବାନ୍ଧବର ବାହାଘର, ପୂଜା, ଉତ୍ସବ, ବ୍ରତରେ ଯଦି ଆପଣଙ୍କୁ ନିମନ୍ତ୍ରଣ ଯଦି ପାଣିଚିଆ ଭଳିଆ ମିଳିଥାଏ, ଆପଣ ଭାବୁଥିବେ ତାର ସେ ନିମନ୍ତ୍ରଣରେ ମୁଁ ସନ୍ତୁଷ୍ଟ ନୁହେଁ, ସେଇଭଳିଆ ନିମନ୍ତ୍ରଣ କଲା ନାହିଁ, ଆଉ ମୁଁ ସେ କାର୍ଯ୍ୟକ୍ରମରେ ସାମିଲ ହେବା, ପରିବାର ସାମିଲ ହେବାଟା ଠିକ୍ ନୁହେଁ। ଯେମିତି ଆମକୁ ସେ ନିମନ୍ତ୍ରଣ କରିଛି, ଠିକ୍ ସେମିତି ଆମର କାର୍ଯ୍ୟକ୍ରମ ପଡ଼ିଲା ଆମେ ତାକୁ ସେଇଭଳିଆ ନିମନ୍ତ୍ରଣ କରିବା, ଅର୍ଥାତ୍ ଯେସାକୁ ତେସା ନୀତି। ଏଇଟା ଠିକ୍ ଯେ ଆପଣଙ୍କୁ ନିମନ୍ତ୍ରଣ ସେ ହାଲୁକା ଭାବରେ କରିଥାଇପାରେ, କାର୍ଯ୍ୟର ବ୍ୟସ୍ତତା ପାଇଁ ବା ତାର ବୋଝ ବହୁ ଦାୟିତ୍ୱକୁ ନେବା ପାଇଁ। ତା ତରଫରୁ ଏତିକି ଭୁଲ ରହିଲା, ସେ ନିମନ୍ତ୍ରଣକୁ ସଠିକ୍ ମାଧ୍ୟମରେ କହିବାର ଥିଲା। ଯଦି କହିନାହାନ୍ତି ତାହେଲେ ଆପଣମାନେ କ'ଣ କରନ୍ତୁ, ନିମନ୍ତ୍ରଣ ଟିକେ ତ ପାଇଛନ୍ତି ନା, ଯାଆନ୍ତୁ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ମିଳୁଛି ବା ଯାହା କରିବାର ଥିଲା ତାକୁ ସବୁ କରିକି ସମ୍ପୂର୍ଣ୍ଣ କରନ୍ତୁ ଏବଂ ଚୁପଚାପ ଘରକୁ ପଳେଇ ଆସନ୍ତୁ। ଦେଖିବେ କାର୍ଯ୍ୟକ୍ରମ ଶେଷରେ ସେହି ଲୋକ ନିଶ୍ଚିତ ଭାବରେ ଆଲୋଚନା କରି କହିବ, ଆରେ ହେ, ମୁଁ ତାକୁ ତ ଗୋଟିଏ ପଦିଏ କହିଥିଲି କିନ୍ତୁ ସିଏ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କଲା। ନିଶ୍ଚିତ ଭାବରେ ମଣିଷର ମାନସିକତାକୁ ପରିବର୍ତ୍ତନ କରିବ, ଆଉ ଆପଣଙ୍କୁ ମଧ୍ୟ ସେ ଗୁରୁତ୍ୱ ଦେବେ। ତେଣୁ ଆପଣ ଯାହା କଲେ ତାହା ଥିଲା କର୍ତ୍ତବ୍ୟ। ଆଉ ଦିନ ଆସିବ ନିଶ୍ଚିତ ଭାବରେ ସେ ଲୋକ ନିଜ ଯେତେ କାର୍ଯ୍ୟକ୍ରମ ଥାଉ ସେ ଆପଣଙ୍କ ପାଖରେ ଆସିକି ଆପଣ ଦୁଆ ମୁହଁରେ ସେ ଗୋଟିଏ ଡାକରେ ହିଁ ଛିଡ଼ା ହେବ। ଯଦି ତାହା ନ କରୁଛି ତାହେଲେ ସେ ମଣିଷ ନୁହେଁ, ମଣିଷ ପଣିଆ ନାହିଁ। ତେଣୁ ଆପଣ ଆପଣଙ୍କର କର୍ତ୍ତବ୍ୟ କରିଚାଲନ୍ତୁ, ଅନ୍ୟମାନେ କ'ଣ କରୁଛନ୍ତି ନାହିଁ ତାକୁ ଦେଖନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।